ଆସିଲା ପୋଷ୍ଟମର୍ଟମ୍ ରିପୋର୍ଟ, ହଟିଲାନି ସସ୍ପେନ୍ସ। ସ୍କୁଟିରୁ ମିଳିଥିବା ଚିଠି ରାଜଶ୍ରୀଙ୍କର ନା ଆଉ କାହାର? ଚିଠି ସହ ରାଜଶ୍ରୀଙ୍କ ହସ୍ତାକ୍ଷର ମେଳ ଖାଉଛି ନା ନାହିଁ? ଓସିଏରେ କିଏ ସେହି ମାଣ୍ଡଲା ସାର୍? ପାତର ଅନ୍ତର ଯୋଗୁଁ ବଳି ପଡ଼ିଲେ କି ରାଜଶ୍ରୀଙ୍କ ଭଳି ପ୍ରତିଭା? କାହିଁକି ଚୁପ୍ ଓସିଏ ସଭାପତି ଓ ସମ୍ପାଦକ? ରାଜଶ୍ରୀ ମୃତ୍ୟୁରେ ଯୋଡ଼ି ହୋଇଛି ଆଉ ଏକ ରହସ୍ୟ। ସୂଚନା ଅନୁସାରେ ଗୁରୁଡ଼ିଝାଟିଆ ପୋଲିସ ପାଖରେ ପହଞ୍ଚିଛି ଶବ ବ୍ୟବଚ୍ଛେଦ ରିପୋର୍ଟ, କିନ୍ତୁ ଏହି ରିପୋର୍ଟରେ ମୃତ୍ୟୁର କାରଣ ଉଲ୍ଲେଖ ନାହିଁ, ଯାହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଛି। କାରଣ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଏଠି ବଡ଼ ପ୍ରଶ୍ନ, ଘଟଣା ଚାପିବାକୁ ହୋଇନି ତ ଷଡ଼ଯନ୍ତ୍ର? କାହିଁକି ପୋଷ୍ଟମର୍ଟମ୍ ରିପୋର୍ଟରେ ନାହିଁ ମୃତ୍ୟୁର କାରଣ? ପୋଷ୍ଟମର୍ଟମ୍ ରିପୋର୍ଟରେ କିଛି ଉଲ୍ଲେଖ ନାହିଁ, ତାହେଲେ ସେ ପିଲାଟା କ'ଣ ମରିନି? ଯଦି ମରିଛି ତାହେଲେ କେମିତି ହତ୍ୟା ହେଇଛି ଡାକ୍ତର ଜାଣିପାରିଲେନି କେମିତି? ତାମାନେ ଯେଉଁ ଡାକ୍ତର ପୋଷ୍ଟମର୍ଟମ୍ କରିଛନ୍ତି, ହୁଏତ ତାଙ୍କୁ ସରକାରୀ ଚାପ ପଡ଼ିଥାଇପାରେ, କିମ୍ବା ସେ ଡାକ୍ତରୀ ପାଠ ପଢ଼ିନାହାନ୍ତି। ଦୁଇଟା ଭିତରୁ ଗୋଟେ କଥା, ଯେହେତୁ ପୋଲିସ ନିଷ୍କ୍ରିୟ ରହିଛି ଆଉ ଡାକ୍ତରୀ ରିପୋର୍ଟ ମଧ୍ୟ ନିଷ୍କ୍ରିୟ କେଉଁଠି ନା କେଉଁଠି, ତେଣୁ ସରକାରଙ୍କର ସମ୍ପୃକ୍ତି ଆଗରେ ନିଶ୍ଚିନ୍ତ ଭାବରେ ଅଛି, କିମ୍ବା ସରକାରୀ ସ୍ତରରେ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାଫଳରେ ସେ ଝିଅକୁ ଆତ୍ମହତ୍ୟା ନୁହେଁ, ତାକୁ ହତ୍ୟା କରାଯାଇଛି, ହତ୍ୟା କରାଇକି ଏହାକୁ ଆତ୍ମହତ୍ୟାର ରୂପରେଖ ଦିଆଯାଉଛି। ରାଜଶ୍ରୀ ମୃତ୍ୟୁକୁ ନେଇ ବିବାଦରେ ଓସିଏ ଚୁପ୍ ବସିଛନ୍ତି, ଓସିଏ ସଭାପତି ଓ ସମ୍ପାଦକ। ଏଭଳି ସ୍ଥିତିରେ ମିଳିଥିବା ଚିଠି ରାଜଶ୍ରୀଙ୍କର ନା ଏହା ଷଡ଼ଯନ୍ତ୍ରର ଅଂଶ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ରାଜଶ୍ରୀଙ୍କ ପରିବାରଙ୍କ ଦମ୍ଭକ୍ତି ଏହା ରାଜଶ୍ରୀଙ୍କର ନୁହେଁ। ତାକୁ ମାରିକି ଟାଙ୍ଗି ଯାଇଛି, ଯଦି ଚିଠି ରାଜଶ୍ରୀଙ୍କର ନୁହେଁ ତାହେଲେ ଲେଖିଲା କିଏ? କାରଣ ପରିବାର ଲୋକଙ୍କ ଅଭିଯୋଗ, ରାଜଶ୍ରୀ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ମାରି ଟାଙ୍ଗି ଦିଆଯାଇଛି। ଆଉ ଏଥିପାଇଁ ଓସିଏର ମାଣ୍ଡେଲା ସାର୍ଙ୍କ ସହ କୋଚ୍ ଏବଂ ଓସିଏକୁ ଦାୟୀ କରିଛନ୍ତି ପରିବାର ଲୋକେ। ସନ୍ତୋଷ ଦାସ ଓରଫ ମାଣ୍ଡେଲା ସାର୍ଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ଓସିଏରେ ଖେଳାଳି ଚୟନକୁ ନେଇ ବି ରହିଛି ପାତର ଅନ୍ତରର ଅଭିଯୋଗ। ଏବେ ଓସିଏର ସଭାପତି ପାୱାରଫୁଲ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ସମ୍ପାଦକ ସଞ୍ଜୟ ବେହେରା, କିନ୍ତୁ ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ କାହିଁକି ସେମାନଙ୍କ ମୁହଁ ବନ୍ଦ? କିଏ ଏହି ମାଣ୍ଡେଲା ସାର୍? ନିରପେକ୍ଷ ତଦନ୍ତ ହେବ ନା ବଡ଼ବଡ଼ିଆଙ୍କ ଯୋଗୁଁ ବାଟବଣା ହେବ ପୋଲିସ? ପୋଲିସକୁ ମିଳିଥିବା ଚିଠି ଷଡ଼ଯନ୍ତ୍ରର ଅଂଶ ନୁହେଁ ତ? ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ଗତ 11 ତାରିଖରୁ ନିଖୋଜ ଥିଲେ। 13 ତାରିଖରେ ତାଙ୍କର ଝୁଲନ୍ତା ମୃତଦେହ କଟକ ଗୁରୁଡ଼ିଝାଟିଆ ସୁବାସୀ ଜଙ୍ଗଲରେ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।